ଭାବନ୍ତୁ ତ ଏମିତି ଏକ ଜାଗା ଯେଉଁଠି ପୁରୁଣା ଲୋକକଥା ଆଉ ଆଜିକାଲିର ଅବିଶ୍ୱାସ ମୁହାଁମୁହିଁ ହୁଅନ୍ତି। ଆଜିର ଏହି ବିଶ୍ଳେଷଣରେ ଆମେ ଠିକ୍ ଏମିତି ଏକ ଲୋମହର୍ଷକ ଘଟଣାର ଗଭୀରତାକୁ ଯିବା। କାଳି ହବେଲି ସ୍କୁଲର ସେହି ରହସ୍ୟକୁ ଆମେ ଆଜି ଉନ୍ମୋଚନ କରିବା, ଯାହା ବିଶ୍ୱାସ ଏବଂ ଭୟର ମନୋବିଜ୍ଞାନକୁ ଖୁବ୍ ନିକଟରୁ ଦର୍ଶାଏ। ସ୍ୟାର, ଆମକୁ ଘରକୁ ଯିବାକୁ ଅଛି। ଟିକେ ଭାବନ୍ତୁ ଏହି ପଦକ କଥା। ରାମଗଡ଼ ଗାଁରେ ଏହି ସ୍ୱର କେବଳ ଗୋଟିଏ କାହାଣୀ ନୁହେଁ, ଏହା ଏକ ଏମିତି ଅନୁଭୂତି ଯାହା ପୁରା ପରିବେଶକୁ ଥରାଇ ଦିଏ ଆଉ ଆମ ମନରେ ଅନେକ ଆଶଙ୍କା ସୃଷ୍ଟି କରେ। ଆଚ୍ଛା, ଆସନ୍ତୁ ସେହି ସ୍ଥାନ ବିଷୟରେ କଥା ହେବା ଯେଉଁଠୁ ଏସବୁର ଆରମ୍ଭ ହୋଇଥିଲା, କାଳି ହବେଲି ସ୍କୁଲ। ଏହା କେବଳ ଗାଁ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ କୋଠା ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ଅଭିଶପ୍ତ ସ୍ଥାନ ବୋଲି ଲୋକେ କୁହନ୍ତି। ଏଠାରେ ଦୁଇଟି ସମ୍ପୂର୍ଣ୍ଣ ଅଲଗା ବିଚାରଧାରା ଦେଖିବାକୁ ମିଳେ। ଗୋଟିଏ ପଟରେ ଅଛନ୍ତି ଗାଁ ଲୋକେ, ଯେଉଁମାନେ ଭୟରେ ଥରନ୍ତି। ରାତି ହେଲେ ସେମାନଙ୍କୁ ସେହି ସ୍କୁଲରୁ ପିଲାମାନଙ୍କର କାନ୍ଦଣା ଶୁଭେ। ଆଉ ଅନ୍ୟପଟେ ଅଛି 16 ବର୍ଷର ଅର୍ଜୁନ। ତାର ଦୃଢ଼ ବିଶ୍ୱାସ ଯେ ଏସବୁ ଭୂତପ୍ରେତ ଗପ ସମ୍ପୂର୍ଣ୍ଣ ମିଛ, ଏବଂ ଏହି ଅବିଶ୍ୱାସ ହିଁ ଆମ କାହାଣୀର ମୋଡ଼ ବଦଳାଇ ଦିଏ। ତେବେ କଥା କେମିତି ଆଗକୁ ବଢ଼ୁଛି ଦେଖନ୍ତୁ। ଅର୍ଜୁନ ଏକ ବଡ଼ ନିଷ୍ପତ୍ତି ନେଲା। ସେ ଜିଦ୍ ଧରିଲା ଯେ ସେ ଆଜି ରାତିରେ ନିଜେ ସେହି ସ୍କୁଲକୁ ଯିବ ଆଉ ପ୍ରମାଣ କରିବ ଯେ ଭୂତ ବୋଲି କିଛି ନାହିଁ। ତା ସାଙ୍ଗମାନେ ବହୁତ ବାରଣ କଲେ, ଏମିତି ବି ଚେତାବନୀ ଦେଲେ ଯେ ଯିଏ ସେହି ସ୍କୁଲ ଭିତରକୁ ଯାଏ ସେ କେବେ ସମାନ ହୋଇ ଫେରେନି, ସବୁଦିନ ପାଇଁ ବଦଳିଯାଏ। କିନ୍ତୁ ଅର୍ଜୁନ କାହା କଥା ଶୁଣିବା ଅବସ୍ଥାରେ ନଥିଲା। ବର୍ତ୍ତମାନ ଆମେ ସେହି ରାତିର ଘଟଣା ଆଡ଼କୁ ବଢ଼ିବା, ଯେତେବେଳେ ଅର୍ଜୁନ ସେହି ଅନ୍ଧାର ବାରାଣ୍ଡା ଭିତରେ ପାଦ ଦେଲା। ଟିକେ ସେହି ସମୟର ଘଟଣାକ୍ରମକୁ ଲକ୍ଷ୍ୟ କରନ୍ତୁ। ପ୍ରତି 5 ମିନିଟରେ ଭୟ କେମିତି ବଢ଼ୁଛି ତାହା ସ୍ପଷ୍ଟ ଜଣାପଡ଼ିବ। ଠିକ୍ ରାତି 12ଟା, ହାତରେ ମାତ୍ର ଗୋଟିଏ ଟର୍ଚ୍ଚ ଧରି ଅର୍ଜୁନ ସେଠାରେ ପହଞ୍ଚିଲା। 12:05 ଲୁହା ଗେଟ୍ ଆପେ ଆପେ ଚିଁ ଇଁ ଶବ୍ଦ କରି ଖୋଲିଗଲା। 12:10 ବେଳକୁ ପରିବେଶ ଆହୁରି ଭୟଙ୍କର ହେବାକୁ ଲାଗିଲା। କାନ୍ଥରେ ଥିବା ପିଲାଙ୍କ ଚିତ୍ରର ଆଖିଗୁଡ଼ିକ ଯେମିତି ତାକୁ ହିଁ ଅନେଇ ରହିଥିଲେ। ଆଉ 12:15 ସୁଦ୍ଧା ସେ ପହଞ୍ଚିଗଲା ସେହି ଅନ୍ଧକାରମୟ ଦ୍ୱିତୀୟ ମହଲାରେ। ଏହା ଏମିତି ଲାଗୁଥିଲା ଯେମିତି ସ୍କୁଲ ନିଜେ ତାର ପ୍ରତିଟି ପଦକ୍ଷେପ ଉପରେ ପ୍ରତିକ୍ରିୟା କରୁଛି। ଠିକ୍ ସେହି ସମୟରେ ଉପର ମହଲାରୁ ଶୁଭିଲା ଏକ ଶବ୍ଦ, ହି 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 ହି। ଗୋଟିଏ ଛୋଟ ପିଲାର ରହସ୍ୟମୟ ହସ। ଏହା କୌଣସି ସାଧାରଣ ଶବ୍ଦ ନଥିଲା। ଯେତେବେଳେ ଜଣେ ଅବିଶ୍ୱାସୀ ଏକୁଟିଆ ଅନ୍ଧାରରେ ଏପରି ଶବ୍ଦ ଶୁଣେ, ତାର ସବୁ ଯୁକ୍ତି ଭାଙ୍ଗିଯିବାଟା ଖୁବ୍ ସ୍ୱାଭାବିକ। ଆଉ ଏଇଠାରୁ ହିଁ ଆରମ୍ଭ ହେଲା ସେହି ଅବିଶ୍ୱାସୀର ସବୁଠାରୁ ସାଂଘାତିକ ଭୁଲ ଏବଂ ତାର ଭୟଙ୍କର ପରିଣାମ। ଦ୍ୱିତୀୟ ମହଲାରେ ଗୋଟିଏ କ୍ଲାସରୁମ୍ କବାଟ ଟିକେ ଖୋଲା ଥିଲା। ଭିତରୁ ସ୍ୱର ଆସୁଥିଲା ଯେମିତି କେହି ଘରକୁ ଯିବାକୁ କାକୁତି ମିନତି ହେଉଛି। କିନ୍ତୁ ଅର୍ଜୁନ କବାଟ ଖୋଲିବା ମାତ୍ରେ ଦେଖିଲା ସେଠାରେ କେହି ନାହାନ୍ତି, ସମ୍ପୂର୍ଣ୍ଣ ଖାଲି। ତାପରେ ଯାହା ଘଟିଲା ତାହା ଅତି ଭୟଙ୍କର ଥିଲା। ପ୍ରଥମେ ସେହି ଖାଲି କୋଠରୀର ବ୍ଲାକବୋର୍ଡରେ ରକ୍ତରେ ଲେଖା ହୋଇଗଲା ଯେ ଏବେ ତୁମେ ବି ଏଇଠି ରହିବ। ତାପରେ ସେ ପଛକୁ ବୁଲିବା କ୍ଷଣି ଦେଖିଲା ଗୋଟିଏ ଝିଅକୁ, ଧଳା ୟୁନିଫର୍ମ, ସମ୍ପୂର୍ଣ୍ଣ କଳା ଆଖି। ଆଉ ଶେଷରେ ଯେତେବେଳେ ସେ ଜୀବନ ବଞ୍ଚାଇବାକୁ ତଳକୁ ଦୌଡ଼ିଲା, ଦେଖିଲା ଯେ ସ୍କୁଲର ବାହାରିବା ଗେଟ୍ ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯାଇଥିଲା। ସେ ସମ୍ପୂର୍ଣ୍ଣ ଭାବରେ ଫାଶରେ ପଡ଼ିଯାଇଥିଲା। ହଠାତ୍ ପୁରା ପରିବେଶରେ ଏକ ଆତଙ୍କ ଖେଳିଗଲା। ଟନ୍ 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 ସ୍କୁଲର ଘଣ୍ଟି ଅତି ଜୋରରେ ବାଜିବାକୁ ଲାଗିଲା, ଏବଂ ଏହି ଶବ୍ଦ ସହିତ ଗୋଟିଏ ପରେ ଗୋଟିଏ ସବୁ କ୍ଲାସରୁମ୍ର କବାଟ ଆପେ ଆପେ ଖୋଲିଗଲା। ସେହି ନୀରବତା ଏକ ଭୟଙ୍କର କୋଳାହଳରେ ବଦଳିଗଲା। ଏବେ ଆସନ୍ତୁ ସେହି ରହସ୍ୟ ଉପରୁ ପର୍ଦ୍ଦା ହଟାଇବା। ଏହି ସବୁ ପଛରେ ଲୁଚି ରହିଥିଲା ଏକ ଅତି ଦୁଃଖଦ ଏବଂ ଭୟଙ୍କର ସତ୍ୟ। ସବୁ କ୍ଲାସରୁମ୍ ଭିତରେ ସଢ଼ି ଯାଇଥିବା ଚେହେରା ଥିବା ପିଲାମାନେ ବସିଥିଲେ। ସେମାନେ ଏକାଠି ଶାନ୍ତ ସ୍ୱରରେ କହିଲେ, ବସି ପଡ଼ନ୍ତୁ ସାର୍, କ୍ଲାସ୍ ଆରମ୍ଭ ହୋଇସାରିଛି। ଏବେ କେବଳ ଗୋଟିଏ ସଂଖ୍ୟା ଉପରେ ଧ୍ୟାନ ଦିଅନ୍ତୁ, 20। ସେହି ପିଲାମାନଙ୍କ ଭିତରୁ ଜଣେ ବୃଦ୍ଧା ମହିଳା ବାହାରି ଆସିଲେ, ଯାହାଙ୍କ ମୁହଁ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସେ ଜଣାଇଲେ ଯେ ଠିକ୍ 20 ବର୍ଷ ପୂର୍ବେ ଏହି ସ୍କୁଲରେ ଏକ ଭୟଙ୍କର ନିଆଁ ଲାଗିଥିଲା, ଯେଉଁଥିରେ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି 20 ବର୍ଷର ପୁରୁଣା ଦୁଃଖଦ ଘଟଣା ହିଁ ଥିଲା ସମସ୍ତ ଅଶାନ୍ତିର ମୂଳ କାରଣ। ସେହି ଜଳିଯାଇଥିବା ବୃଦ୍ଧା ଜଣକ ଏକ ସାଂଘାତିକ ଅଭିଶାପ ବିଷୟରେ କହିଲେ। ସବୁ ପିଲା ଜଳି ମରିଯାଇଥିଲେ। ଏବେ ପ୍ରତିବର୍ଷ ଆମକୁ ଜଣେ ନୂଆ ମଣିଷ ଦରକାର। ଏକଥା ଶୁଣିବା ପରେ ସ୍ପଷ୍ଟ ହୋଇଯାଏ ଯେ ଏହା କେବଳ ଏକ ଭୂତ କାହାଣୀ ନୁହେଁ। ଏହି ଆତ୍ମାମାନେ କେବଳ ଡରାନ୍ତି ନାହିଁ, ବରଂ ସେମାନେ ପ୍ରତିବର୍ଷ ଏକ ଭୟଙ୍କର ମୂଲ୍ୟ ଦାବି କରନ୍ତି। ଏହି ଅଭିଶାପ ହିଁ ଅର୍ଜୁନ ପାଇଁ ଏକ ଅନ୍ତହୀନ ଦୁଃସ୍ୱପ୍ନ ପାଲଟିଗଲା। ସେହି ଅନ୍ଧାର ରାତିରେ ସେହି ପିଲାମାନେ ଅର୍ଜୁନଙ୍କୁ ଧରିନେଲେ। ତାର ଚିତ୍କାର ସେହି ଖାଲି ସ୍କୁଲରେ ଗୁଞ୍ଜରିତ ହୋଇ ରହିଗଲା। ପରଦିନ ସକାଳ କଥା ଭାବନ୍ତୁ। ଯେତେବେଳେ ଖରା ପଡ଼ିଲା, ଗାଁ ଲୋକେ ସେଠାରେ ପହଞ୍ଚିଲେ, କିନ୍ତୁ ଅର୍ଜୁନ ନଥିଲା। ସେଠାରେ କେବଳ ପଡ଼ିଥିଲା ତାର ସେହି ହାତ ଟର୍ଚ୍ଚଟି। ତାର କୌଣସି ବି ଚିହ୍ନବର୍ଣ୍ଣ ନଥିଲା
ଯେମିତି ସେ ସେଇ ଅନ୍ଧାରରେ ସବୁଦିନ ପାଇଁ ମିଳେଇ ଯାଇଥିଲା। ଏହି ପୂରା ଘଟଣାର ବିଡ଼ମ୍ବନାକୁ ଦେଖନ୍ତୁ। ଅର୍ଜୁନର ଉଦ୍ଦେଶ୍ୟ କ'ଣ ଥିଲା? ସେ ଭୂତଙ୍କର ଅସ୍ତିତ୍ୱକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଥିଲା, କିନ୍ତୁ ପରିଣାମ କ'ଣ ହେଲା? ସେ ନିଜେ ହିଁ ସେହି ଗୁଜବର ଏକ ଅଂଶ ହୋଇଗଲା। ସେ ଭାବିଥିଲା ଜଣେ ବିଜୟୀ ହୋଇ ଫେରିବ, କିନ୍ତୁ ଶେଷରେ ସେ ନିଜେ ସେହି ଭୂତିଆ ସ୍କୁଲର ଏକ ଅଦୃଶ୍ୟ ନୂଆ ଶିକ୍ଷକ ପାଲଟିଗଲା। ଲୋକକଥାକୁ ମିଛ ପ୍ରମାଣ କରିବାକୁ ଯାଇ ସେ ନିଜେ ସେହି ଲୋକକଥାକୁ ଆହୁରି ମଜବୁତ କରିଦେଲା। ତେବେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣ ଶେଷରେ ଆମ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମର ଏହି ସ୍ଥାନୀୟ କାହାଣୀଗୁଡ଼ିକ କ'ଣ ସତ୍ୟରେ କେବଳ ଆମକୁ ଡରାଇବା ପାଇଁ ସୃଷ୍ଟି କରାଯାଇଛି, ନା ଏହି ଲୋକକଥାଗୁଡ଼ିକ ପଛରେ ଲୁଚି ରହିଛି ସମାଜର କୌଣସି ପୁରୁଣା ଭୟଙ୍କର ଐତିହାସିକ ଚେତାବନୀ? କାଳି ହବେଲି ସ୍କୁଲର ଘଟଣା ଆମକୁ ଚେତାଇ ଦିଏ ଯେ ବେଳେବେଳେ ପୁରୁଣା କଥାକୁ ଅଣଦେଖା କରିବା କେତେ ସାଂଘାତିକ ହୋଇପାରେ। ଏହି ବିଚାର ସହିତ ଆମର ଆଜିର ଏହି ବିଶ୍ଳେଷଣକୁ ଏଇଠି ରଖିବା।